ମୁଁ ଏମିତି ହସୁଥିଲି କ'ଣ ପାଇଁ ଜାଣିବାକୁ ଚାହୁଁଥିଲି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ସିନ୍ କରନ୍ତୁ। ହ୍ୟାଲୋ ଗାଇସ୍, ମୁଁ ମଧୁସ୍ମିତା ୱେଲକମ୍ କରୁଛି ଆଜି ଗୋଟେ ଫ୍ରେଶ୍ ମିନି ବ୍ଲଗ୍କୁ। ତ ଆମେ ଦୁଇ ଭଉଣୀ ଗାଡ଼ି ନେଇ ବାହାରି ପଡ଼ିଲୁ ଆମ ଡେଷ୍ଟିନେସନ୍ରେ, ମାନେ ଆମେ ଯାଉଥିଲୁ ପାଳପାଟଣାରେ ଥିବା ଅବସ୍ଥିତ ଜଗନ୍ନାଥ ମନ୍ଦିରକୁ। ତ ଆମେ ଆସି ପହଞ୍ଚି ଯାଇଛୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ଦେଖିପାରୁଥିବେ ଆମ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଆମେ ଦର୍ଶନ ସାରିସାରିଲା ପରେ ପ୍ରବଳ ଯେ ମାତ୍ରାରେ ଭୋକ, ଆମେ ପହଞ୍ଚି ଯାଇଥିଲୁ ଦହିବରା ଖାଇବାକୁ, ମାନେ ହୋଟେଲ ସାଙ୍ଗମାନେ ଦହିବରାଟା ବହୁତ ଡେଲିସିୟସ୍ ଦେଖାଯାଉଥିଲା। ତ ଚାଲନ୍ତୁ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ତ ଦହିବରାଟା ଫାଷ୍ଟ ବାଇଟ୍ରେ ବହୁତ ଟେଷ୍ଟି ହେଇଥିଲା, ମାନେ ୟମ୍ ଲାଗୁଥିଲା। ତ ଆମେ କିଛିଟା ଫଟୋ ଉଠିଥିଲୁ ମନ୍ଦିରରେ। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ ଜଗନ୍ନାଥ ମନ୍ଦିର। ତ ତାପରେ ଆମେ ଯାହା ଫେରୁଥିଲୁ ଆମ ଘରକୁ। ତ ରୋଡ଼ରେ ଯାଉଥିଲା ବେଳେ ଦେଖନ୍ତୁ ଭିୟୁଟା କେତେ ସୁନ୍ଦର ଦେଖାଯାଉଥିଲା। ତାପରେ ଦେଖନ୍ତୁ ମୁଁ ଛୋଟ ପିଲା ଭଳିଆ ବତକ ସାଙ୍ଗରେ ଖେଳୁଛି। ଆମେ ଯିବା ବାଟରେ ଜଣଙ୍କର ବତକ ରଖିଥିଲେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ରଜର ଲାଷ୍ଟ ଦିନ ଥିଲା, ଆମେ ପାନ ଖାଇକି କେମିତି ଉତ୍ପାତ ହେଉଛି ଦେଖନ୍ତୁ। ମୁଁ ହସୁଥିଲି ଆପଣମାନେ ଦେଖନ୍ତୁ ଏଇଥିରେ।